Let's get it started. ସତ ମାରା କଣ କିରେ ଖେଳ କଣ କିରେ ମତେ ଡାକିଦେ ଜେଜା କାମ ଲାଗିଗଲା ଗୋଟେ ଲାଗ ତ ପଟେଇକି ରଖିଛ ଆଉ ନା ରେ ଆମେ କେତେବେଳେ ସିଙ୍ଗିଲି ରେ ଗାଁ ଛାଡ଼ିଲୁ ବ୍ରହ୍ମଗିରି ଛାଡ଼ିଲୁ ପୁରୀ ବି ଛାଡ଼ିଦେଲୁ ପୁରୀ ଛାଡ଼ିକି ଓଡ଼ିଶା ବି ଛାଡ଼ିଦେଲୁ ଓଡ଼ିଶା ଛାଡ଼ିକି କୋଲକାତା ପାଇଲୁ ଗୋଟେ ଝିଅ ପଟେ ପାଇଲୁନୁ ମୋ ଭାଗ୍ୟ ନାହିଁ ହଁ ହଉ ଠିକ ଅଛି ତମ କଥା ରହିଲା ମୁଁ ଫେବୃଆରୀ 14 ସୁଦ୍ଧା ଗୋଟେ ଝିଅ ପଟେ ଦେଖେଇବି ଏତେ ଇନସଲ୍ଟ କଲେ ମତେ ଭଲ ଲାଗୁନି ହଉ ଠିକ ଅଛି କି ତୁ କେମିତି ପଠେଇ ଦବୁ ଦେଖିବା ହଁ ଦେଖିବୁ ଦେଖିବା ଦେଖିବୁ ରେ ଆଲକାଇ କଣ ଚାଲିଛି କିଛି ନାହିଁ ମୁଁ ଶୁଣିଲି ଗୋଟେ ଭାଉଜ କଣ ପଟିଆ ହଉଛି ଆରେ ଏ କଥା କେମିତି ଜାଣିଲା କିଏ ଗୋଟେ କହିଥିବ ମିଛ କଥା ଗୋଟେ ଦେ ଗୋଟେ ବିସ୍କୁଟ ଦେ Run. ମାଇ ପିଲା ମାଇ ଖୋଜୁଛି ଯା ମାଇ ଖୋଜୁଛି ମାଇ ଲିପୁ ଭାଇ ଗୋଟେ କଥା ଜାଣିଛୁ କଣ ଶୁଣି ହ୍ୟାଲୋ ଆଇଲୁ ଆଡେ ଆଡା ହଁ ଯାଉଛି କଣ ହେଲା ମୁଁ ଶୁଣିଲି ଖୋଜିବାରେ ଲାଗିଯାଇଛୁ ଖୋଜିବାରେ କଣ ଭାଉଜ ଖୋଜ ଖୋଜ ତମ ବେଳେ ପଡ଼ିକି ଖୋଜ ତୁ କେମିତି ଯାଇଲୁ ଜାଣିଲି ଆଉ ତୁମର ମାନେ ବାହାରି ଗଲା ନା କଣ ନା ଝିଅ ଦେଉଛି ଦାଣ୍ଡରେ ସିଏ ପଚାରୁଛି ଗାଁରେ ଯଦି ଗୋଟେ ଥର ସାଉଣ୍ଡ ବାଜିବ ସେଠି ଜାଣିନୁ ବୁଲି ଆସି ଏପଟ ଦାଣ୍ଡରେ ମୁଣ୍ଡ ଜାଣିନୁ ବୋଧେ ମତେ ଦାଣ୍ଡକୁ ବାହାରିବାକୁ ଦବନି ବୋଧେ अरे से आलोक कथा कौन सुन कि अरे से तो खबर आइलाई କଣ କିରେ ଆଲକାଇ ଅଭି ଗୋଟେ କଥା କହିଲା Run. କିଏ କହିଲା ଫୋନ୍ କାଳିଆ କହିବାକୁ ବାଇଚାନ୍ସ ବାଟରୁ ବାର କହିଦେଲି ଆଉ ତୁ ସେଥିପାଇଁ ତୁ ଦାଣ୍ଡରେ ମୁଣ୍ଡ କହିବୁ ଆଉ କହିବି ଯା दांडे किए अच्छा ना एपटे ना एपटे ना ना एपटे भी ना भल है कि ना ଏବେ ମୁଁ କ'ଣ କରିବି ଦାଣ୍ଡ କେମିତି ଯିବି ମୋ ମୁଣ୍ଡ କିଛି କାମ ହଉନି ହେ ପ୍ରଭୁ କ'ଣ କରିବି କିଛି ଭଲ ଲାଗୁନି
जाओ देखिए चल ସେମାନେ ଯାଇନାହାନ୍ତି ଆଜି ମତେ ଦେବା ଦେବେନି ଏ ପ୍ରଭୁ ମୁଁ କେମିତି ଠାକୁରାଣୀକୁ ପାଉ ଯିବି ରାତିକି ଯିବି अरे लालू आल्ला का मुंह देखिए नुचू चुका ऊपर मतलब पागल नहीं बहुत रात दांडे की जाओ जीपी माँ जाऊँ अरे देखीदेवी जदि चादरटा घोड़ी चल जिबा धीरे धीरे चल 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 ये नाती चल चल माँ रखे गल माँ कृपा नासिनी एठे मालो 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 मो भूल रखे मालो कृपा नासिनी माँ मत मत प्रेमिकाटे जोगाड़ कर दिल माँ राति का भीतर कर दिए कल सकाल जमी समस्त देखे माँ लो एत कृपा कर तो राति देखीदे कौन हम तो चालाक ଆଲୋକଟା କ'ଣ ଏବେ କ'ଣ ସବୁବେଳେ ମୋବାଇଲରେ ଏତେ ବିଜି ରହୁଛି ସତ ନା କଣ ହଁ ବା ଦେଖୁନ ସିଆଡ଼େ He tried it. Oh, no. Oh my God. लाडू फोन कर ओ जान नंबर 22 अच्छा ते कथा हेज पड़के हेलो जानो हेलो कहा ମୋ କଥା ନା ମନେ ପଡୁନି କାଇଁ ସକାଳୁ ଗୋଟେ ଥର ଫୋନ କରୁନ ହଁ କ'ଣ କରୁଛ जानच ना मोर के तो ना तुम कथा बहुत मन पड़ता से झरका साइड सब सब
ଏମିତି କଥା। ପଚାରେ ନା ତତେ କେତେ ଭଲ ମୁଁ ପାଏ ଉତ୍ତରଟା ଜମା ମୋ ଭାଷାରେ ସମ୍ଭବ ନୁହେଁ ପଚାରେ ନା ତତେ କେତେ ଭଲ ମୁଁ ପାଏ ଉତ୍ତରଟା ଜମା ମୋ ଭାଷାରେ ସମ୍ଭବ ନୁହେଁ ତାରା ମିଳେ ଜହ୍ନ ଯେପରି ହେଇଯାଉ ଭିଡ଼ରେ ବାରି ମୋ ଜୀବନଠୁ ବେଶୀ ଦାମୀ ତୋର ଖୁସି ଏତିକି ଜାଣେ ରେ ଦିଲ ବଞ୍ଜାରା ତୋ ପ୍ରେମ ଗଳିରେ ଦିଲ ବଞ୍ଜାରା ନାହିଁ ମୁଁ ଆୟତରେ ଦିଲ ବଞ୍ଜାରା ତୋ ପ୍ରେମ ଗଳିରେ ଦିଲ ବଞ୍ଜାରା ନାହିଁ ମୁଁ ଆୟତରେ ଜାନୁ ସାଙ୍ଗେ ଦେଖା ହବ। ଓହୋ କି ଗରମ ରେ ବାବା ଓହୋ ଇଏ ବି ନା କଣ କରିବା ଛାଡ଼ ଖୋଲିଦେବା ବହୁତ ଜୋର ଗରମ ହେଲାଣି ଓହୋ ଆରେ ସେ ଟୋକାକୁ ତ ମୁଁ ଦେଖା କରିବି କେମିତି କିଛି ଗୋଟେ ନିଶ୍ଚିତ ପ୍ଲାନ୍ କରିବାକୁ ପଡ଼ିବ ମୁଁ ଯାହା ଭାବୁଛି ଟୋକାଟା ବହୁତ ମାଲଦାର ବହୁତ ନାଳୁଆଟା ବି ତାହେଲେ ମୋତେ କିଛି ଗୋଟେ କରିବାକୁ ତ ପଡ଼ିବ ସିଏ ଛାଡ଼ିଯାଇ ମୋ ପୁଅଟା ଛାଡ଼ ସେତେବେଳେ କଥା ସେତେବେଳେ ଦେଖିବାନି ହଉ ଦେଖିବା ତୁ ମୋତେ କେମିତି ଦେଖା କରିବୁ ଆରେ ତମର ଏତେ ଲେଟ୍ କ'ଣ ହେଲା ଯେ ଦେଖିଲ ମୁଁ କେତେବେଳେ ଆସିଲାଣି ସରି ଆଉ କେବେ ହବନି ପ୍ଲିଜ୍ ଆଚ୍ଛା ହଁ ହେଲା ଛାଡ଼ ସେ କଥା ଏବେ କ'ଣ କହିବା କଥା କୁହ ଆରେ କିଛି କହିବାର ନାହିଁ ବାସ୍ ଆଜି ଭ୍ୟାଲେଣ୍ଟାଇନ୍ ଡେ ମୋ ବି ଗାଁ ପିଲାଙ୍କ ସହିତ ଟିକେ ଏଇ ବିଷୟରେ ଟିକେ ଝଗଡ଼ା ହେଇଯାଇଥିଲା ତ ଯେହେତୁ ତମକୁ ପାଇଯାଇଛି ତ ତମ ସହିତ ଗୋଟେ ସେଲ୍ଫି ଉଠେଇବି ଆଉ ତମ ମୁହଁଟା ଦେଖିବି ଆଉ କ'ଣ ଆଉ ଯାହା ହବ ରାତି ହବ କ'ଣ ଖେଳ ଟିକେ ନା ରାତି କଥା ହବନି ଆଉ ତ ବାସ୍ ଦେଖା କରିବା ପାଇଁ ଆସିଥିଲି Oh my god. ନା ହଁ ହଉ ଠିକ୍ ଅଛି ତମ ମୁହଁଟା ତ ମୁଁ ଦେଖିବି ଶୁଣା ଆସି ତୁ ମତେ ଦେଖିଛ ମୁଁ କ'ଣ କରିବି ଆରେ ର ସାଇକେଲ ନେଇକି ଯା ବାପଲୋ ଆଉ ଜୀବନରେ ଭଲ ପାଇବିନି ଲୋ ଶୁଣା ପକ୍କା ମାଇଛଟା ମୋ ଭାଗରେ ମୁଁ ଗାଁରେ ଗଲେ କମ୍ ମୁଁ ଦେଖିବି ବୋଲୋ ଆଇଥିଲା ଟୋକିକି ଦେଇଛି ଭଲ କି